ମଣିଷର ଅସଲ ଚରିତ୍ର ତେବେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ନିଶା ହେଇଥାଉ, ପଦର ନିଶା ହୋଇଥାଉ ବା ମଦର ନିଶା ହୋଇଥାଉ। ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଯେପରି ମାଛ ପାଣିକୁ, ଲୋଭୀ ଧନକୁ ଓ ମାତା ପୁତ୍ରକୁ ଭଲ ପାଏ, ସେହିପରି ପ୍ରକୃତ ଭକ୍ତ ଭଗବାନଙ୍କ ନାମକୁ ଭଲ ପାଏ। ବିଜୟ ଓ ପରାଜୟ ଜୀବନର ପ୍ରମୁଖ ଅଂଶ ବିଶେଷ, ଏଣୁ ଏହାକୁ ଆଧାର କରି ନିଜ ଭବିଷ୍ୟତକୁ ଯୋଜନା କରିବା ଉଚିତ। ଯେକୌଣସି କାର୍ଯ୍ୟର ଆରମ୍ଭ ପୂର୍ବରୁ ଏ କଥାକୁ ଗୁରୁଜ୍ଞାନ ମନେ କରିବା ଆବଶ୍ୟକ। ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ଆଖି ଥାଉଁ ଥାଉଁ ଅନ୍ଧ। ମଣିଷର ପ୍ରକୃତି ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଆଘାତ କରେ, ଦୁଃଖ ସମୟରେ ସୁଯୋଗ ଖୋଜେ, ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ। ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣଙ୍କୁ ଧନ୍ୟବାଦ।